ଆକାଶରୁ ଝରୁଛି ଶ୍ରାବଣର ବର୍ଷା ଧାର, ତୁହାକୁ ତୁହା ପବନ, ତା ସାଙ୍ଗକୁ ମଝିରେ ମଝିରେ ବିଜୁଳିଟାଏ ମାରୁଛି। ଆଉ ଘଡ଼ଘଡ଼ି ଶବ୍ଦରେ ଆକାଶର ଛାତିଟା ଫାଟି ପଡ଼ୁଛି। ପାଖ ପୋଖରୀରୁ ବେଙ୍ଗଙ୍କର ରଡ଼ି ଶୁଭୁଛି। ଥଣ୍ଡା ଥଣ୍ଡା ପବନରେ ଦେହ ମନ ଶୀତେଇ ଉଠୁଛି। ନିରୋଳାରେ ବସି ମନେ ପକାଉଥାଏ ବିତି ଯାଉଥିବା କିଛି ଅଭୁଲା ସ୍ମୃତିକୁ। ନା ତାର ରମେଶ। ଘଣ୍ଟା କଣ୍ଟାର ଟିକ୍ ଟିକ୍ ଶବ୍ଦରେ ଘରଟା କମ୍ପି ଉଠୁଥାଏ। ସମୟ ସକାଳ 10ଟା। ସ୍କୁଲ ଯିବାର ସମୟ। ହାତରେ ବହି ଖାତା ଧରି ବାହାରି ପଡ଼େ ସ୍କୁଲକୁ। ମନରେ କେତେ ଖୁସି ଆଉ ଆନନ୍ଦ। ସ୍କୁଲର ହତାରେ ସାଙ୍ଗସାଥୀଙ୍କୁ ଦେଖି ବହୁତ ଖୁସି ଲାଗେ। ଆଖି ଖୋଜି ବୁଲେ ସେଇ ଚିହ୍ନା ମୁହଁଟିକୁ। ଯେଉଁ ମୁହଁ ଦେଖିଦେଲେ ମନରେ ଆନନ୍ଦର ଜୁଆର ଖେଳିଯାଏ, ଦେହରେ ରୋମାଞ୍ଚକ ଭରିଯାଏ। କାହିଁ ଗଲା ସେ ସୁନ୍ଦର ମୁହଁଟି। ଖରାର ସୁନେଲି କିରଣରେ ମୁହଁଟି ଯେମିତି ଝଲସି ଉଠେ। ସମୁଦ୍ରର ଢେଉ ପରି ଢଳ ଢଳ ଆଖି ଦୁଇଟି। ତନୁ ପାତଳି ଚେହେରା। ତା କଥା ଚାହାଣୀରେ ଭରିଯାଏ ଉନ୍ମାଦତା। କୁଆଡ଼େ ଗଲା ସେ ଝିଅ। ସମୟ ପ୍ରାୟ ସକାଳ 10ଟା। ଚାହୁଁ ଚାହୁଁ ଘଣ୍ଟାଏ ବିତିଗଲା। ସ୍କୁଲରେ ପ୍ରାର୍ଥନା ସମୟ। ସ୍କୁଲ ଘଣ୍ଟା ବାଜିଲା। ଧାଁ ଦୌଡ଼ ହୋଇ ସମସ୍ତେ ଧାଡ଼ିରେ ଛିଡ଼ା ହେଲେ। ଆଖି ଖୋଜି ବୁଲେ ସକାଳର ସୁନେଲି କିରଣର ପଙ୍କ ଭିତରେ ସୁନ୍ଦରିଆ ପଦ୍ମ ଫୁଲଟିକୁ। ରମେଶର ଗୋଟିଏ ତଳ ଶ୍ରେଣୀରେ ସେ ପଢ଼େ। ପଛ ଆଡ଼ୁ ଆସି କିଏ ଆଖି ବୁଜିଦେଲା ରମେଶର। ତାର ଦୁଇ ହାତରେ। ତାର ସ୍ପର୍ଶରେ ମନରେ ଆବେଗ ଖେଳିଗଲା। କ'ଣ ଜାଣିପାରୁନାହଁ ସେ ପଚାରିଲା। କିଏ କିଏ ବୋଲି ରମେଶ ପଚାରୁଥାଏ। ହଠାତ୍ ରମେଶ ଆଖିରୁ ହାତ କାଢ଼ି ଲାଜରେ ପଳାଇଗଲା ତା ସାଙ୍ଗଙ୍କ ମେଳକୁ। ଆଉ ଅନାଇ ରହିଥାଏ ରମେଶ ଆଡ଼େ। ହସ ହସ ମିଶା ମୁହଁ। ରମେଶ କହିଲା, ଟିକେ ଶୁଣିଯିବ? ସେ କହିଲା, ଏବେ ନୁହେଁ, ପିଲା ଅଛନ୍ତି, ପରେ। ଚାହୁଁ ଚାହୁଁ 12ଟା ବାଜିଲା। ରିସେସର ଘଣ୍ଟା ବାଜିଲା। ରମେଶ ଚାଲିଲା ଟ୍ୟୁବୱେଲ ପାଖକୁ। ରମେଶର ଆଖି ଲାଖି ରହିଲା ସେହି ମୁହଁଟି ଉପରେ। ରମେଶ କହିଲା, ପାଣି ଗ୍ଲାସ ଦେବ? ସେ ନ ଜାଣିଲା ପରି ଗ୍ଲାସରେ ପାଣି ଆଣି ରମେଶ ହାତକୁ ବଢ଼ାଇ ଦେଲା। ଆଉ ଅନାଇ ରହିଥାଏ ରମେଶର ମୁହଁକୁ। ରମେଶ ଚାହିଁଥାଏ ତା ମୁହଁକୁ। ଲାଜ ଲାଜ ଭରା ଆଖି। ଓଠ ଧାର ତାର ଥର ଥର ହୋଇ ଥରୁଥାଏ। କିଛି କହିବା ପାଇଁ ଚାହୁଁଛି ବୋଧେ, କିନ୍ତୁ କିଛି କହିଲା ନାହିଁ। ଦୌଡ଼ି ପଳାଇଲା କ୍ଲାସରୁମକୁ। ରମେଶ ଚାହିଁ ରହିଥାଏ ତାର ଯିବା ବାଟକୁ। ଘଣ୍ଟା କଣ୍ଟା ଟିକ୍ ଟିକ୍। ସମୟ 4ଟା। ସ୍କୁଲ ଛୁଟିର ସମୟ। ମନରେ ଦୁଃଖର ପରିଭାଷା। ସେ ଚାଲିଯିବ ତା ଘରକୁ। ବର୍ଷା ଟିକେ ଟିକେ କମିବାକୁ ଲାଗିଲା। ସମୟ ସନ୍ଧ୍ୟା 6ଟା। ଗାଁ ଠାକୁରାଣୀ ମନ୍ଦିରରୁ ଆଳତି ଘଣ୍ଟା ବାଜିଲା। ଚଉରା ନିକଟରୁ ଭାସି ଆସିଲା ସୁଗନ୍ଧ।